ଭାଇ କାନ୍ଦୁଛି ଭାଇ ଶୁଣିପାରିଲ ସେଇଟା କାନ୍ଦୁଛି ଗାଈ ସେଇଟା ବସିଛି ଆଉ କାନ୍ଦୁଛି ଭାଇ ଏପଟୁ କାନ୍ଦୁଛି ଏଇଠୁ ଭାଇ ଏପଟୁ ଆସ ଭାଇ ଭାଇ ଆମ ପାଖରେ କିଏ ଗୋଟେ ଛିଡ଼ା ଜୟ ଜଗନ୍ନାଥ ୱେଲକମ୍ ଟୁ ଦି ବ୍ଲଗ୍ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଗାଇସ୍ ଆମ ଆଡ଼େ ଥଣ୍ଡା ବହୁତ ଜୋରରେ ହେଉଛି ଆପଣମାନଙ୍କ ଆଡ଼େ କେମିତି ହେଉଛି ପ୍ଲିଜ୍ କମେଣ୍ଟରେ କହିବେ ଆମେ ଆଜି ପହଞ୍ଚି ଯାଇଛୁ ଆଉ ଗୋଟେ ହୋଟେଲ ଲୋକେସନ୍ ଥଣ୍ଡା ବି ହେଉଛି ସେମିତି ବହୁତ ଆଉ ସେଇଟା ପୁରା ଖତରନାକ ଲୋକେସନ୍ ଡର ବି ଲାଗୁଛି ଆମେ ଦୁଇ ଭାଇ ଆସିଛୁ ସେପଟେ ଆମର ସାନୁ ଭାଇ ତାଙ୍କର ଭିଡ଼ିଓ କରୁଛନ୍ତି ଗାଇସ୍ ଥଣ୍ଡା ବି ହେଉଛି ବହୁତ ଜୋର ଚାଲ ଏବେ ଯିବା ସେ ଲୋକେସନ୍କୁ ଆସ ଭାଇ ଗାଇସ୍ ଥଣ୍ଡା ବି ହେଉଛି ଏଠି ଭାଇ କ'ଣ ଆକ୍ଟିଭିଟି ହୁଏ ସେଇଠି ଭାଇ ଯେଉଁ ମାଂସ କଷାଟି ହଁ ସେଇଠି ରାତିରେ ଜଣେ ଯାଇଥିଲା କ'ଣ ନା ଝାଡ଼ା ନା କ'ଣ ଯାଇଥିଲା ହଁ ପଡ଼ିଗଲା ବେଳେ ଏଇଠି ପୁଷିଗଲା ଏକାଥରେ ସେଇଠି ମରିଗଲା ତାପରେ ତା ଆତ୍ମାଟା ସେଇଠି ବୁଲୁଛି ନା ହଁ ସେଠି ରାତିରେ ଯିଏ ବି ଗଲେ ତାକୁ ଡରଉଛି ନା ହଁ ଡରଉଛି କ'ଣ ସାଉଣ୍ଡ ହେଉଛି ନା କ'ଣ ହେଉଛି ଭାଇ ନିଅ କ୍ୟାମେରାଟା ଧର ହଁ ଆସ ମୋ ଆଡ଼େ ଖବର ଆର ଧର ଭଲ କି ଦେଖା ହୁଏ ଭଲ କି ଆସ ଦେଖାଯାଉଛି ନା ଭାଇ ବ୍ଲର୍ ହେଇଯାଉଛି ହଁ ଠିକ୍ ଅଛି ଆସ ଡର ବି ଲାଗୁଛି ଆଜି ଆମେ ଦୁଇ ଭାଇ ଆସିଛୁ ନା ସେଥିପାଇଁ ଡର ଲାଗୁଛି ଆର ପିଲା କେହି ବି ଆସିଲେନି ଡରିକି ଏ ଜାଗା ନା ଶୁଣିକି ଡରିକି କେହି ସେମାନେ ଆସୁନି ଜାଗା ଶୁଣିକିନି ଡରି ଯାଇଛନ୍ତି ସେଥିପାଇଁ ନା ମାନେ ମନା କରିଦେଲେ ଯାହା ବି ହବ ଆପଣମାନଙ୍କ ଆଗରେ ହବ ଆଉ ଦେଖିବା କ'ଣ ହେଉଛି ବଜରଙ୍ଗ ମାଲି ତ ଅଛନ୍ତି ଆମ ସାଥିରେ ଆଉ ଯାହା ବି ହବ ଆପଣମାନଙ୍କୁ ଦେଖେଇବା ସବୁ ଆଉ ଆପଣମାନଙ୍କ ପାଇଁ ତ ଆମେ ଏତିକି କଷ୍ଟ କରୁଛୁ କିନ୍ତୁ ଆପଣମାନେ ଗୋଟେ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି ଆଉ ବାରଟା ଗୋଟେ ରାତିରେ ଆପଣମାନଙ୍କ ପାଇଁ ଆମେ ଏତିକି କଷ୍ଟ କରୁଛୁ ଗୋଟେ ଭିଡ଼ିଓ ପାଇଁ ଆମ ଜୀବନକୁ ବାଜି ଲଗାଉଛୁ ସେପଟେ ଗାଈ ଧାନ ସବୁ କାଟି ସାରିଲେଣି ସେପଟେ ବୁଲିକି ଯିବାକୁ ପଡ଼ିବ ନା ଭାଇ ଦେଖିବା ଯାହା ବି ହବ ଆପଣମାନଙ୍କୁ ସବୁ ଦେଖେଇବା ଆଉ ଭାଇ ଏପଟେ ଦେଖେଇଲେ ପଛଆଡ଼େ ଭାଇ ଆସ ଡର ତ ଲାଗୁଛି ଆଉ ଜୀବନରେ ଡରିକି କିଛି ଲାଭ ନାହିଁ ଯିଏ ଡରିଲା ସେ ମରିଲା ସେଥିପାଇଁ ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି ତାହେଲେ କାହାକୁ ବି ଡରନି ଆମେ ଯାଉଛୁ ଦେଖିବା ଜାଗା ତ ପୁରା ଖତରନାକ ହେଇଛି ଆଉ ଆମ୍ବ ଗଛ ବି ଗୋଟେ ଅଛି ଦେଖନ୍ତୁ ଆମ୍ବ ଗଛ ଗୋଟେ ଅଛି ଆମ୍ବ ଗଛ ପୁରା ଏପଟେ ଟିକେ ଭାଇ ଦେଖେଇଦେଲା ଲିମ୍ବ ଗଛ ନିମ ଗଛ ଗୋଟେ ଅଛି ନୂଆ ଆସ ଭାଇ ଦେଖିବା ଯାହା ବି ହବ ଆପଣମାନଙ୍କ ଆଗରେ ସବୁ ହବ ଆଉ ଭାଇ ଆସ ଭାଇ ଏପଟେ ଦେଖେଇଦେଲ ଭାଇ ସବୁ ଜଙ୍ଗଲ ହେଇଛି ଭାଇ ଭଲ କି ଟିକେ ଦେଖ ଏମିତି ଥର ନା ଏପଟେ ଭାଇ ଆସ ଭାଇ ଥଣ୍ଡା ତ ଲାଗୁଛି ଆଉ କ'ଣ କରିବା ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛୁ ବହୁତ ଜୋର ଥଣ୍ଡା ଲାଗୁଛି ହଁ ଭାଇ ଆମ ଆଡ଼େ ବହୁତ ଜୋର ଥଣ୍ଡା ହେଉଛି ଭାଇ ଏପଟେ ଟିକେ ଦେଖାଯିବ କେମିତି ଜଙ୍ଗଲ ହେଇଛି ସବୁ କ୍ୟାମେରା ଭାଇ ଭଲ ଧର କ୍ୟାମେରା ବନ୍ଦ କରିବନି ଯାହା ହବ ସବୁ ଦେଖେଇବି ହଁ ଏପଟେ ଭାଇ ଏପଟେ କ'ଣ କିଏ ଚାଷ କରିଛି ବୋଧେ ନା ଏପଟେ ଦେଖେଇଦେଲ ଏପଟେ ଭାଇ ପୁରା ଜଙ୍ଗଲ ହେଇଛି ଆସ ଏପଟେ ଟିକେ ବୁଲେଇ ଦିଅ
पूरा निछाटिया जागा सुनसान कैमेरा भाई एमती धरो टे बापरे भाई आस भाई जागा पूरा खत्म हो गई मैं पछाड़ टे मुली दल କ'ଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା। ହଁ ବା କ'ଣଟା ଗୋଟେ ପଡ଼ିଲା ବୋଧେ ସେ ଆମ୍ବ ଗଛ ଏମିତି ଧର ଭାଇ ଭଲ ଟିକେ ସେ ଆମ୍ବ ଗଛ ପାଖରୁ ନା ହଉ ଆସ ଆସ କିଛି ନୋଟିସ୍ କରନି ଆସ ଆମକୁ ସେ ଜାଗାକୁ ଯାଇକି ଜାଗାକୁ ଯିବାକୁ ହିଁ ପଡ଼ିବ। ଜାଗା ଦେଖିଲେ ଭାଇ ଡର ଲାଗୁଛି ରାତିରେ ଆଉ ଗାଈ ସେପଟେ କେହି ବି ଆସୁନାହାନ୍ତି ଭାଇ କି ଜାଗା ଏଇ ବାଉଁଶ ଗଛ ନା ଭାଇ ଭାଇ ଟିକେ ଭଲ କି ମୋବାଇଲଟା ଧର ଧର ଟିକେ ଭଲ କି ଭାଇ ଟିକେ ଏଇ ଲୋକେସନ୍ ଇଏ ଗଛ ଦେଖ ଭାଇ ଏ ବାଉଁଶ ଗଛ এইটু নি କ'ଣ ସାଉଣ୍ଡ ଆସେ ଭାଇ ଭାଇ ଜାଗା ଦେଖନ୍ତୁ କେମିତି ହେଇଛି ଏଇ ବାଉଁଶ ଗଛ କହିଛି ଆଉ ସେପଟେ ବି ପୁରା ଜଙ୍ଗଲ ଆସ ସେ ଜଙ୍ଗଲକୁ ବି ଯାଇକି ଆସିବା ଦେଖିକି ସବୁ ଦେଖେଇବା ଗାଈସ୍ ମାନଙ୍କୁ ଦେଖନ୍ତୁ ଗାଈସ୍ କେମିତି ହେଇଛି ତ ଆସ ଭାଇ ଏପଟେ ଦେଖନ୍ତୁ ଭାଇ କେମିତି ହେଇଛି ତ ନେଲ ଭାଇ ଟିକେ ଲାଇଟ୍ଟା ଧର ଦିଅ ଭାଇ ଟିକେ ରୁହ ଦିଅ ଭାଇ ଜାଗା ଦେଖନ୍ତୁ ଭାଇ ଆସ ଭାଇ ତାଙ୍କର ଭିଡ଼ିଓ କରୁଛନ୍ତି ସାନ ଭାଇ ରାତିରେ କାହିଁ ସେପଟେ ଆଉ କେହି ଆସିନାହାନ୍ତି ଦେଖନ୍ତୁ କେମିତି ଜାଗା ଆପଣମାନେ କେହି ବିଲିଭ୍ କରୁନଥିବେ ଜାଗା ଦେଖିକି ପୁରା ଡର ଲାଗୁଛି ଭାଇ ତମ ଲାଇଟ୍ଟା ସେପଟେ କହ ପୁରା ଜଙ୍ଗଲ କିଛି କାନ୍ଦିବାର ସାଉଣ୍ଡ ଆସୁଛି ନା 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 କିଛି ଆସୁନି ଟିକେ ପୁରା ଜଙ୍ଗଲ ଗାଈ ଦେଖନ୍ତୁ ସେଇଟା କ'ଣ ଚଢ଼େଇଟା ଗୋଟେ ସାଉଣ୍ଡ ହେଉଛି ପୁରା ଜଙ୍ଗଲ ଗାଈ ଦେଖନ୍ତୁ ଆପଣମାନେ ବିଶ୍ୱାସ କରୁନଥିବେ ଆମେ ଆଜି ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛୁ ଭାଇ ଭାଇ ଚାଲ ଏଇଟା ଭାଇ ଆସ ନେଲ ଭାଇ ଟିକେ ଲାଇଟ୍ଟା ଦବ ଗାଇସ୍ ଡର ବି ଲାଗୁଛି ସିରିୟସଲି ଟିକେ ତୁ ଯାହା ବି ହବ ଆପଣମାନଙ୍କୁ ଦେଖେଇବାକୁ ଆସୁଛୁ ମାନେ ଦେଖେଇବା ଜାଗା ଦେଖନ୍ତୁ ଗାଇସ୍ କେମିତି ହେଇଛି ଖତରନାକ ଏଇପଟୁ ଏପଟୁ ଚାଲିକି ସେପଟେ ହେଇଗଲା ଭାଇ କ୍ୟାମେରାଟା ବ୍ଲର୍ ହେଇଗଲା ନା କ'ଣ ଭାଇ କି ଜାଗା ଭାଇ ସେଇଟା ଗୋଟେ କ'ଣଟା ଦେଖାଯାଉଛି ସେଇଟା ଭାଇ ଭାଇ ଏଇଟା ଦେଖ ଧଳା ଧଳା ସେଇଟା ହଁ ଭାଇ ସେଇଟା ଭାଇ ଆମେ ଭାଇ ସେ ପାଖକୁ ଯାଇଥିଲୁ ତ ନଥିଲା ସେଇଟା ଭାଇ କିଏଟା ଦେଖ ଗାଇସ୍ ଦେଖନ୍ତୁ ସିରିୟସଲି ସେଇଟା କ'ଣଟା ଗୋଟେ ଧଳା ଧଳା ଦେଖାଯାଉଛି ସେଇଠି ଭାଇ ଦେଖ ଗାଇସ୍ ଦେଖନ୍ତୁ ସିରିୟସଲି କିଏଟା ଭାଇ ଛିଡ଼ା ବସି କରି ଦେଖୁଛୁ ହଁ ଭାଇ ସେଠି କିଏଟା ଗୋଟେ ବସିଛି ଗାଇସ୍ ଦେଖନ୍ତୁ ସିରିୟସଲି
ଭାଇ ସିନ୍ ହେଉଛି ଭାଇ। ଆସୁ ଆସୁ ଭାଇ କିଏ ଗୋଟେ ସେଠି ବସି ଭାଇ ସେଟା କିଏଟା ଭାଇ କିଏଟା ବସିଛି ସେଠି? କିଛି ତ ଆମେ ଜଣା ଯାଇଥିଲୁ ତ ଭାଇ କେହି ନଥିଲେ ସେଠି। କିଏ ବସିଛି ଭାଇ। ଭାଇ ଏଠି ଯଦି କିଏ ବି ଅଛ ଆମକୁ କ୍ଷମା କରିଦେବ। ଆମେ କିଛି ଆମେ କିଛି କ୍ଷତି ପହଞ୍ଚିବାକୁ ଆପଣମାନଙ୍କୁ ଆସିନୁ। ଆମେ ବାସ୍ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିନୁ ଏଠି କ'ଣ ହେଉଛି କି ନ ହେଉଛି। ଦୟାକରି ଆମକୁ କ୍ଷମା କରିଦେବ ଭାଇ ଯଦି ବି ଏଠି କିଏ ଅଛ। ଭାଇ ଗାଈ ସିରିୟସଲି ଡର ବି ଲାଗୁଛି। ଛାତି ପୁରା ଆମ ଦବି ଯାଇଛି। ଭାଇ ପାଖକୁ ଟିକେ ଯାଇକି ଦେଖ। ହଁ ଭାଇ ଯାଇକି ଦେଖିବା କ'ଣ ହେଉଛି। ଚାଲ ଚାଲ ଭାଇ ପାଖକୁ ଯିବା ଯାହା ହବ ଦେଖାଯିବ। ଜୟ ବଜରଙ୍ଗବାଲି ଜୟ ବଜରଙ୍ଗବାଲି। ଭାଇ କାନ୍ଦୁଛି। ଭାଇ ଶୁଣିପାରିଲ ସେଇଟା କାନ୍ଦୁଛି ଗାଈ ଯୋଉଟା ବସିଛି ସେଠି କିଏଟା ବସିଛି ଆଉ କାନ୍ଦୁଛି ଧଳା ଲୁଗା ପିନ୍ଧିକି। ହଁ ଭାଇ ଭାଇ କାନ୍ଦୁଛି ଭାଇ ଭାଇ କାନ୍ଦୁଛି ସେଠି। ଗାଈ ଡର ଲାଗୁଛି ସିରିୟସଲି। ସେଠି ବସିଥିଲା ଆଉ କାନ୍ଦିବାର ସାଉଣ୍ଡ ହଉଛି। ଭାଇ ଡର ବି ଲାଗୁଛି। ଜାଗା ଦେଖିନି ଆମେ। ଜାଗା ଦେଖିକି ଭାଇ ସେଇଠି ଗାଈ ବସିଥିବ ଏବେ ବି ବସିଥିବ ବୋଧେ। ଭାଇ ଏବେ ତ କାହିଁ ଦେଖାଯାଉନି। ନାହିଁ ବୋଧେ। ଭାଇ ଏବେ ତ ନାହିଁ। ଭାଇ ଦେଖ କ୍ୟାମେରା ଅନାଉ। ଭାଇ ଏବେ ତ ନାହିଁ। କୁଆଡ଼େ ଗଲା ଭାଇ? ଭାଇ ଏତେ ଜଲ୍ଦି କୁଆଡ଼େ ପଇଲା? ଭାଇ ଆମେ ଏପଟକୁ ଅନେଇନୁ ଏପଟକୁ କ୍ୟାମେରା କଲା ବେଳକୁ ଏପଟେ କରୁନୁ ତାପରେ ନାହିଁ ଭାଇ। ମୋ ଭାଇ କ'ଣ ସିନ୍ ହେଉଛି ଆଜି ଆମ ସହିତ। ମୋ ଭାଇ ଭାଇ ଏପଟେ କାନ୍ଦୁଛି ଏଇଠୁ। ଭାଇ ଏପଟେ ଆସ ଭାଇ। ଭାଇ ଆମ ପାଖରେ କିଏ ଗୋଟେ ଛିଡ଼ା ହେଇଥିଲା କଳା ଏବେ ବି ଦେଖ ଏବେ ବି ଅଛୁ କଳା ସାଇଡ୍ ଭାଇ କଳା ଛାଇଟା ଗୋଟେ ଛିଡ଼ା ହେଇଥିଲା ପୁରା ତମ ସାଇଡ୍ରେ। ଦେଖିପାରିଲ ନା ଆମ ନାଇଁ? ପାଖରେ ଥିଲା ଭାଇ। ଭାଇ ଦେଖିପାରିଲ ନା ନାଇଁ? ଦେଖି ଭାଇ ହଁ ଭାଇ ଭାଇ ଏଇ ପାଖରେ ଥିଲା ଏଇଠି ଥିଲା। ଭାଇ ସେଇଠି ପୁରା ଛିଡ଼ା ହେଇଥିଲା। ଭାଇ ଏଇଠି ଛିଡ଼ା ହେଇଥିଲା ଭାଇ ଏଇଠି ଥିଲେ ତାଙ୍କ ଏଇ ସାଇଡ୍ରେ ଛିଡ଼ା ହେଇଥିଲା ପୁରା 2 ଇଞ୍ଚ ପାଖାପାଖି। ମୁଁ ତାଙ୍କ ପଛରେ ଛିଡ଼ା ହେଇଛି। ମୁଁ ତମ ପଛରେ ଥିଲି ନା ଭାଇ। ହଁ ଭାଇ ଓ ଭାଇ ବହୁତ ଡର ଲାଗିଲାନି ଭାଇ ପଳେଇବା। ଭାଇ ଚାଲ ଏଠିରୁ ଖସ। ଗାଈ ସିରିୟସଲି ଆମକୁ ବହୁତ ଡର ଲାଗୁଛି। ଭାଇ ଚାଲ ଏଠିରୁ। ସେଠି ଆଉ ରହି ହେବନି ଭାଇ। ଭାଇ ଶୀଘ୍ର ଖସ ଏଠିରୁ। ଆଉ ଗୋଟେ ନୂଆ ବ୍ଲଗରେ ଜୟ ଜଗନ୍ନାଥ। ଭାଇ ରୁହ ଭାଇ ପଛରୁ କିଏ ଗୋଟେ ଆସୁଛି ବୋଧେ। ଭାଇ ପଛପଟୁ କିଏ ଗୋଟେ ଆସୁଛି ବୋଧେ। ଭାଇ ମୋତେ ସେମିତି ଲାଗୁଛି। ଚାଲ ଭାଇ ଚାଲ ଭାଇ ଚାଲ ଏଠି ଆଉ ରହିବ ଏବେ। ଭାଇ ବହୁତ ଡର ଲାଗୁଛି। ଭାଇ ନେଲ ଲାଇକ୍ଟା ଧର ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଗାଇସ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦେବେ। ଖୁସି ଭାଇ ଜୟ ଜଗନ୍ନାଥ।